ଅରେ ଏତେ ସମୟ ଲାଗୁଛି ଏଠି କ'ଣ କରୁଛୁ ସମୟ ଠାରୁ ପ୍ରତିଶୋଧ ନେଉଛି କେମିତି ସମୟ ମୋତେ ବରବାଦ କରିଦେଲା ଏବେ ମୁଁ ବସି ସମୟକୁ ବରବାଦ କରୁଛି କି ଘର ଛୁଆ କ'ଣ ତୁ ହେଲୁ ରେ କୁଆଡ଼େ ଯାଇଥିଲ ସାର୍ ଚୁଟି କାଟିବାକୁ ଯାଇଥିଲି ଅଫିସ ଟାଇମ୍ରେ କେମିତି ଚୁଟି କାଟିବାକୁ ପଳଉଛ ସାର୍ ଚୁଟି ତ ଅଫିସ ଟାଇମ୍ରେ ବି ବଢୁଛି ନା ତମେ ଘରେ ଯେତେବେଳେ ରହୁଛ ସେତେବେଳେ ବି ତମ ଚୁଟି ବଢୁଥିବ ସାର୍ ସେଇଥିପାଇଁ ତ ପୁରା ଲଣ୍ଡା ହେଲିନି ଅଫିସ ଟାଇମ୍ରେ ଯେତିକି ବଢିଛି ସେତିକି କାଟିକି ଆସିଛି ଇରେ ସାଙ୍ଗ ଏ କୁକୁଡ଼ାକୁ ଭଗବାନ ଛୋଟିଆ ଛୋଟିଆ ଗୋଡ଼ କାହିଁକି ଦେଲେ ଭଗବାନ ଯଦି ତାକୁ ବଡ଼ ବଡ଼ ଗୋଡ଼ ଦେଇଥାନ୍ତେ ତୁ କ'ଣ ଅଣ୍ଡା ଖାଇପାରିଥାନ୍ତୁ ଅଣ୍ଡା କାହିଁକି ଖାଇପାରିନଥାନ୍ତି ସିଏ ଯେତେବେଳେ ଅଣ୍ଡା ଦେଇଥାନ୍ତା ଅଣ୍ଡା ତ ତଳେ ପଡ଼ି ଫାଟି ଯାଇଥାନ୍ତା ଆଉ ତୁ କ'ଣ ଖାଇଥାନ୍ତୁ ଚୋପା ଦେଖ ଆଜି ମୁଁ ଗୋଟେ ଏମିତିକା ରୋବୋଟ ଘରକୁ ଆଣିଛି ଯେ ଯିଏ ବି ମିଛ କଥା କହିବ ଇଏ ତାକୁ ଠୋକିନି ଗୋଟେ ଚଟକିଣି ବସେଇବ ବାପା ମୁଁ ଆଜି ସ୍କୁଲ ଯିବିନି ମୋ ପେଟ କାଟୁଛି ଦେଖିଲୁ ମିଛ କଥା କହିଲୁ ବୋଲି ଚଟକଣା ଖାଇଲୁ ମୁଁ ଯେତେବେଳେ ତୋ ବୟସରେ ଥିଲି କେବେ ମିଛ କଥା କହୁନଥିଲି ତମରି ପୁଅ ପରା ଆରେ ସାଙ୍ଗ ନଈ ପାଣି ଭାରି ଥଣ୍ଡା ଲାଗୁଛି ଚାଲୁନୁ ଗାଧେଇବା ନାଇଁ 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 ମୁଁ ଜମା ସେ ପାଣିକୁ ଯିବିନି କାହିଁକି ଯିବୁନି ମୁଁ ଠାକୁରଙ୍କ ପାଖେ ଶପଥ କରିଛି ଯେପର୍ଯ୍ୟନ୍ତ ମୁଁ ପହଁରା ନ ଶିଖିଛି ସେପର୍ଯ୍ୟନ୍ତ ମୁଁ ପାଣିକି ଯିବିନି ଶୁଣ ତମେ ପକେଟ୍ ମାର୍ କରୁଥିବାରୁ ତମକୁ ଦଣ୍ଡ ସ୍ୱରୂପ 1000 ଟଙ୍କା ଜୋରିମାନା କରାଗଲା ଆଜ୍ଞା ମୁଁ ତ 7 ଦିନ ହେଲା ଜେଲରେ ଅଛି ମୋ ପାଖେ ଏତେ ଟଙ୍କା ଆସିବ କୋଉଠୁ ମତେ ଗୋଟେ ଘଣ୍ଟା ପାଇଁ ଟିକେ ଷ୍ଟେସନ ଆଡେ ଛାଡନ୍ତୁ ତୋ ଗାଡିର ଲାଇଟ୍ କାହିଁ ନାହିଁ ଆଜ୍ଞା ଚାରିଆଡେ ତ ଏତେ ଲାଇଟ୍ ଜଳୁଛି ଗାଡିରେ ଆଉ ଲାଇଟ୍ ଜଳିବା କଣ ଦରକାର ମୋ ଚକାରୁ କାହିଁକି ପମ୍ପ ଖୋଲିଦେଲେ ଧନ ଚାରିଆଡେ ତ ଏତେ ପବନ ଅଛି ତାହେଲେ ଚକାରେ କଣ ପବନ ଦରକାର ଡାକ୍ତର ବାବୁ ଆପଣ ଇଏ ଫୁଲମାଳ ନେଇ ଅପରେସନ ପାଇଁ କାହିଁକି ଆସିଛନ୍ତି କଥା କ'ଣ କି ଆଜି ମୋର ପ୍ରଥମ ହାର୍ଟ ଅପରେସନ ଯଦି ସଫଳ ହେଇଗଲି ଫୁଲମାଳଟା ମୋ ବେକରେ ପଡିବ ଆଉ ଯଦି ବିଫଳ ହେଇଗଲି ତମ ବେକରେ ପଡିବ ଆଉ ଆରେ ତୋ ମୁଣ୍ଡ ଖରାପ ହେଇଗଲା କି ଗଛରେ ଓଲଟା କାହିଁକି ଓଲଛୁ କଥା କ'ଣ କି ମୁଁ ମୁଣ୍ଡ ବିନ୍ଧା ବଟିକାଟା ଖାଇଛି ବଟିକାଟା କାଳେ ମୁଣ୍ଡକୁ ନ ଯାଇ ପେଟକୁ ପଳେଇବ ସେଥିପାଇଁ ଏଠି ଓଲଟା ଓଳିଛି ଦେଖ ସାଙ୍ଗ ତୁ ଯଦି ଏମିତି ଦିନ ରାତି ବସି ମଦ ପିଇବୁ ଦିନେ ନା ଦିନେ ତୋ ଲିଭରଟା ଡ୍ୟାମେଜ ହେଇଯିବ ଆଜି ତତେ ମଦ ଆମ ପାଇଁ କେତେ କ୍ଷତିକାରକ ବୁଝଉଛି ଦେଖ ଗୋଟେ ଗିଲାସରେ ମୁଁ ପାଣି ରଖିଲି ଆଉ ଗୋଟେ ଗିଲାସରେ ମଦ ରଖିଲି ଏବେ ପାଣି ଗିଲାସରେ ଗୋଟେ ପକଟେ ପକେଇଲି ଆଉ ମଦ ଗିଲାସରେ ଆଉ ଗୋଟେ ପୋକ ପକେଇଲି କଣ ଦେଖୁଛୁ ଆରେ କହୁନୁ କହ ଯୋଉ ପୋକଟା ପାଣିରେ ଅଛି ସିଏ ବଞ୍ଚିଛି ଆଉ ଯିଏ ମଦରେ ପଡିଯାଇଥିଲା ସିଏ ସଫା ହେଇଯାଇଛି ଏଥିରୁ କଣ ଶିଖିଲୁ ଡେଲି ମଦ ପିଇଲେ ଆମ ପେଟରେ ଥିବା ସବୁ ପୋକ ସଫା ହେଇଯିବେ ହଁ